ଭୁବନେଶ୍ୱର ମହାନଗର ନିଗମ ମୁଖ୍ୟ କାର୍ଯ୍ୟାଳୟରେ ପଶିଲା କରୋନା। ଗୋଟିଏ ଦିନରେ ଚିହ୍ନଟ ହେଲେ 22 କୋଭିଡ୍ ସଂକ୍ରମିତ। ବୁଧବାର ହୋଇଥିବା ଟେଷ୍ଟିଂରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମିତ ଚିହ୍ନଟ ହେବା ପରେ ବିଏମ୍ସି କାର୍ଯ୍ୟାଳୟରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଅନ୍ୟପଟେ କରୋନା ପାଇଁ ରାସ୍ତା କଡ଼ରେ ବସିବ ହାଟ। ହଟସ୍ପଟ ପୂର୍ବରୁ ହଟସ୍ପଟ ସ୍ଥାନକୁ ସ୍ପଟ ଆଉଟ, ପୁଣି ରାସ୍ତା କଡ଼ରେ ବସିବ ହାଟ। ବାରମ୍ବାର ସଚେତନତା ସତ୍ତ୍ୱେ ଦ୍ରୁତ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବଭଳି ଆଭିମୁଖ୍ୟ ଗ୍ରହଣ କରିଛି ବିଏମ୍ସି। ଭୁବନେଶ୍ୱରର ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନକୁ ଫୋକସ୍ କରି ସ୍ୱତନ୍ତ୍ର ନଜର ଦିଆଯାଇଛି। ପୁଣି ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ହାଟ ଓ ମାର୍କେଟରେ ବିକେନ୍ଦ୍ରୀକରଣ ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ପୂର୍ବ ସ୍ଥାନରେ ଆବଦ୍ଧ ହୋଇ ନୁହଁ, ବରଂ ଖୋଲା ସ୍ଥାନରେ, ଏପରିକି ଆଜିଠାରୁ ଅର୍ଦ୍ଧାଧିକ ବ୍ୟବସାୟୀ ନିଜ ସ୍ଥାନ ବଦଳାଇ ଦେଇଥିବା ବେଳେ ଶୁକ୍ରବାର ସମ୍ପୂର୍ଣ୍ଣ ବନ୍ଦ ରହିବ ଉଭୟ ହାଟ। କାରବାର ଚାଲିବ ରାସ୍ତା କଡ଼ରେ। ଶୁଣନ୍ତୁ, ଆଜି 4 ନମ୍ବର ହାଟକୁ ଆମେ ଆସିଛୁ, ସମସ୍ତେ ଅଛନ୍ତି, 50% ଲୋକ ଯାଇସାରିଲେଣି। କାଲି ଆଜି ଗୁରୁବାର ଅଛି, ମାଛ ମାର୍କେଟ ଯେହେତୁ ବନ୍ଦ ଅଛି, ସେତେମାନେ ଆସନ୍ତାକାଲି ତୁ ପୁରା 100% ସମସ୍ତେ, ଆମର ଆସୋସିଏସନ୍ ବାଲା ଅଛନ୍ତି, ବେପାରୀ ଅଛନ୍ତି, ସମସ୍ତେ ରାଜି ପ୍ରଶାସନକୁ ସହଯୋଗ କରିବା ପାଇଁ। କାଲିଠୁ ଆପଣ ଦେଖିବେ ରାସ୍ତା ଉପରେ ସମସ୍ତେ ଛାଡ଼ି ଛାଡ଼ିକି, ଆମର ଯେଉଁ ମାର୍କିଂ କରିଦେବୁ ଆମେ, ସେଇ ହିସାବରେ ଯାଇକି ଆମର ସମସ୍ତ ମାଛବାଲା ପରିବାବାଲା ଯାଇକି ସେଠି ମାର୍କେଟିଂ କରିବେ। ମାସ୍କ ପାଖରେ ମିଳିବ, ସୋସିଆଲ ଡିଷ୍ଟାନ୍ସ ହେବ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମର ଯେଉଁ ବେପାରୀ ଭାଇମାନଙ୍କୁ ସେମାନେ ଗୋଟେ ଚକରେ ତାଙ୍କର କାଟିଦେବେ, ଗାଁର ରାଉଣ୍ଡ କାଟିଦେବେ, ସର୍କଲ କାଟିଦେବେ, ସେଇଠି ସେମାନେ ଛିଡ଼ା ହେଇକି ପରିବା କିଣିବେ। ଆମେ ସଂଘ ତରଫରୁ ସମସ୍ତଙ୍କୁ ସଚେତନ କରୁଛୁ, ଏବଂ ସଂଘ ତରଫରୁ ଆମେ ସବୁ ଯେତିକି ଯେଉଁ ଆମର ବ୍ୟବସାୟୀ ମାନେ ବାହାରକୁ ଉଠିକି ଯିବେ, ଆମେ ସେଠି ଯାଇ ତାଙ୍କୁ ଟିକେ ୱାଚ୍ କରିବୁ। ମାସ୍କ ପିନ୍ଧିବା ପାଇଁ କହିଛୁ, ମାସ୍କ ପିନ୍ଧିବେ ଏବଂ ସମୁଦ୍ରତା ରକ୍ଷା କରିବେ। ଏବଂ ପ୍ରତ୍ୟେକ ମାର୍କେଟ ଭିତରେ ଆଉ ଯେତିକି ଦୋକାନ ନହେଲେ ସବୁ ସମସ୍ତଙ୍କ ଦୋକାନ ଆଗରେ ଯେଉଁ ସମୁଦ୍ରତାର ଯେଉଁ ଚଖଡ଼ି ଗୋଲେଇ ପଡ଼େ ତାକୁ ବି କରିବୁ। ସେପଟେ କଟକ ଲିଙ୍କ ରୋଡ଼ରେ ଥିବା ଏକ କୋଚିଂ ସେଣ୍ଟରକୁ ସିଲ୍ କରିଛି କଟକ ମହାନଗର ନିଗମ। କୋଭିଡ୍ ନିୟମ ଉଲ୍ଲଙ୍ଘନ ଅଭିଯୋଗରେ ଏହାକୁ ସିଲ୍ କରାଯାଇଛି। ଏଆର୍ କ୍ରିଏସନ୍ ନାମକ କୋଚିଂ ସେଣ୍ଟର ସିଲ୍ ହୋଇଛି। ଅନଲାଇନ୍ କ୍ଲାସ୍ ବଦଳରେ ଚାଲୁଥିଲା ଅଫ୍ଲାଇନ୍ କ୍ଲାସ୍, ଯାହାକୁ ସିଲ୍ କରିଛି କଟକ ମହାନଗର ନିଗମ। ଟ୍ୱିନ୍ ସିଟିରେ ମାଡ଼ି ଚାଲିଛି କରୋନା, ତଥାପି ଅମାନିଆ ହେଉଛନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।